Hi guys, thank you for watching this video. ଆଜି ଆମେ ଭିଡ଼ିଓରେ ଜାଣିବା ଇଂଲିଶ କେମିତି ଶିଖିବା ଚାରୋଟି ଟିପ୍ସ ଦ୍ୱାରା। ପ୍ରଥମ ନମ୍ବରଟି ହେଲା ଶୁଣିବା। ଇଂଲିଶ ଶିଖିବାକୁ ହେଲେ ଇଂଲିଶ ମୁଭି ଆଣ୍ଡ ଇଂଲିଶ ସଙ୍ଗ ଶୁଣିବାକୁ ହେବ। ତା ଦ୍ୱାରା ଅଧିକ ମନେ ରହିଥାଏ। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ନେଇଥାଏ ପରିବାର ଲୋକଙ୍କର ଠାର ବା ଭାଷାକୁ ଶୁଣିକି ହିଁ ଭାଷା ଶିଖିଥାଏ। ସେହିଭଳି ଆପଣମାନେ ହିଁ ଶୁଣିବା ଦ୍ୱାରା ସବୁକିଛି ଶିଖିପାରିବେ। ଦ୍ୱିତୀୟ ନମ୍ବରଟି ହେଲା ପଢ଼ିବା। ପଢ଼ିବା ଦ୍ୱାରା ସ୍ପେଲିଂ ମନେ ରହିଥାଏ ଏବଂ ଗ୍ରାମାର ଠିକ୍ ହୋଇଥାଏ। ଆଉ ଯାହା ବି ଲେଖା ହୋଇଥାଏ ୱାର୍ଡ଼ ଗୁଡ଼ିକ ତାହା ବି ମନେ ରହିଥାଏ। ବାରମ୍ବାର ପଢ଼ିବା ଦ୍ୱାରା ଅଧିକ ନୂଆ ୱାର୍ଡ଼ ଶିଖିବାକୁ ମିଳିଥାଏ। ତୃତୀୟ ନମ୍ବରଟି ହେଲା ଲେଖିବା। ବାରମ୍ବାର ଲେଖିବା ଦ୍ୱାରା ନିଜର ଗ୍ରାମାର ଓ ଭୋକାବୁଲାରି ସଠିକ୍ ହୋଇଥାଏ ଏବଂ ବାରମ୍ବାର ଲେଖିବା ଦ୍ୱାରା ହିଁ ସ୍ପେଲିଂ ସଠିକ୍ ବି ହୋଇଥାଏ। ଲେଖିବା ଦ୍ୱାରା ଅଧିକ ୱାର୍ଡ଼ ସ୍ପେଲିଂ ମନେ ରହିଥାଏ। ଚତୁର୍ଥରେ ହେଲା କହିବା। କହିବା ମାନେ ଇଂଲିଶରେ କଥାବାର୍ତ୍ତା ହେବା। ସାଙ୍ଗସାଥି ସହିତ ହେଉ ବା ସପିଂ ମଲ୍ରେ ହେଉ ବା ଟିକେଟ୍ କାଉଣ୍ଟରରେ ହେଉ, ଏହିସବୁ ଜାଗାରେ କହିବା ଦ୍ୱାରା ନିଜର ଡର ବା ଭୟ ନିଜଠୁ ଦୂରେଇ ଯାଇଥାଏ। ପ୍ଲିଜ୍ ଗାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କ୍ୟାରିୟର ଏବଂ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତାପରେ ନେକ୍ସଟ ଭିଡ଼ିଓଟି ହେଲା 10th ପରେ କେଉଁ କୋର୍ସ କରିବେ।